ବିଜେଡି ପଦଯାତ୍ରାରେ ମନ୍ତ୍ରୀ କହିଲେ ନିତ୍ୟାନନ୍ଦ ନୁହନ୍ତି, ବସ୍ତାରୁ ଲଢ଼ିବେ ସୁବାସିନୀ। ଅଶ୍ୱିନୀଙ୍କ ଏହି ମନ୍ତବ୍ୟରେ ବସ୍ତା ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ବାଲେଶ୍ୱର ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଘରଠୁ 200 ମିଟର ଦୂରରେ ବିଜେଡି ଜନସମ୍ପର୍କ ପଦଯାତ୍ରା, ମିଳିଲାନି ବିଧାୟକଙ୍କ ଦେଖା। ସଭାସ୍ଥଳଠୁ ମାତ୍ର 200 ମିଟର ଦୂରରେ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଘର, ହେଲେ ତାଙ୍କୁ ସଭାରେ ଦେଖିବାକୁ ମିଳିନଥିଲା। ସେପଟେ ଜନସମାବେଶକୁ ଉଦ୍ବୋଧନ ଦେଲାବେଳେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀରେ ସୁବାସିନୀ ଜେନା ନେତୃତ୍ୱ ନେବେ। ଘରଠୁ ମାତ୍ର 200 ମିଟର ଦୂରରେ ହୋଇଥିଲା ଜନସମ୍ପର୍କ ପଦଯାତ୍ରା, ହେଲେ ବିଜେଡି ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ବିଧାୟକ ନା ପଦଯାତ୍ରାରେ ସାମିଲ ହୋଇଥିଲେ ନା ସଭାରେ ଯୋଗଦେଲେ। ଜନସମ୍ପର୍କ ପଦଯାତ୍ରାରେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବାଲେଶ୍ୱର ରାଜନୀତିରେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। 2024 ନିର୍ବାଚନରେ ବିଧାୟକଙ୍କ ଟିକେଟ୍ କଟିବ କି? ବସ୍ତା ନିର୍ବାଚନ ମଣ୍ଡଳୀରେ ଆଜି ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଦରଡ଼ା ଛକଠୁ ପଦଯାତ୍ରା ବାହାରି ମୁକୁଳିଶ ଚନ୍ଦ୍ର ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା, ପରେ ସେଠାରେ ହୋଇଥିଲା ଜନସମାବେଶ। ସେ ସମାବେଶରେ ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରତାପ ଦେ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଅଶ୍ୱିନୀ ପାତ୍ର ଏଭଳି ଖୋଲାଖୋଲି ଘୋଷଣା କରିଛନ୍ତି। ଗତକାଲି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ହୋଇଥିଲା, ଏ ସମୟରେ ନିଜ ମନ୍ତବ୍ୟ ରଖିବା ବେଳେ ମନ୍ତ୍ରୀ କହିଥିଲେ, ଆଗାମୀ ନିର୍ବାଚନ ବସ୍ତା ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ ବାଲିଆପାଳ ମାଟିରେ ଓ ବସ୍ତା ନିର୍ବାଚନ ମଣ୍ଡଳୀର ଝିଅ ସୁବାସିନୀ ଜେନା ମହୋଦୟ। ତେବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ମୁକୁଳିଶଠାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେବ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସମେତ ବହୁ ନେତା କର୍ମୀ ଯୋଗ ଦେଇଥିଲେ। ମାତ୍ର ବସ୍ତା ବିଧାୟକ ଯୋଗ ଦେଇନଥିଲେ। ନିଜ ଘର ସମ୍ମୁଖରେ ଏତେ ବଡ଼ ଦଳୀୟ କାର୍ଯ୍ୟକ୍ରମ ହୋଇଥିଲା ମଧ୍ୟ ଘରେ ଥାଇ ବି ଯୋଗ ଦେଇନଥିଲେ। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦେବଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସଭାରେ 10,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏନେଇ ଦରଡ଼ାଠୁ ଏକ ଶୋଭାଯାତ୍ରା ବାହାରି ମୁକୁଳିଶଠାରେ ପହଞ୍ଚିବା ବେଳେ ଛଚିନାଠୁ ଅନ୍ୟ ଶୋଭାଯାତ୍ରା ବାହାରି ସଭାସ୍ଥଳରେ ପହଞ୍ଚିଥିଲା। ଆସନ୍ତା ନିର୍ବାଚନରେ ବସ୍ତାରୁ ବିଧାୟକ ପ୍ରାର୍ଥୀ ଭାବେ ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି ବୋଲି ମଞ୍ଚ ଆସିନଥିବା ଦୁଇ ମନ୍ତ୍ରୀ ଘୋଷଣା କରିଛନ୍ତି। 24 ପାଇଁ ଟିକେଟ୍ ବାଣ୍ଟିଲା ବିଜେଡି, ଜନସମ୍ପର୍କ ପଦଯାତ୍ରାରେ ବିଜେଡି କଲା ପ୍ରାର୍ଥୀ ଘୋଷଣା। 24 ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶ୍ୱିନୀ ପାତ୍ର। ଆସନ୍ତା ନିର୍ବାଚନରେ ସୁବାସିନୀ ଜେନା ପ୍ରାର୍ଥୀ ହେବେ ବୋଲି ସେ କହିଛନ୍ତି। ସୁବାସିନୀଙ୍କ ନାଁ ଘୋଷଣା ହେବା ପରେ ତାଳିମାଡ଼ରେ କମ୍ପିଥିଲା ପୁରା ଅଞ୍ଚଳ। ବିଜୁ ଜନତା ଦଳର ସଭାପତି ସହିତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆୟୋଜନ କରାଯାଇଛି। ସେ ଶୃଙ୍ଖଳାରେ ଆଜି ବସ୍ତାରେ ମଧ୍ୟ ପଦଯାତ୍ରା କରାଗଲା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଏବଂ ଏଇଟା ଆଜି କରୁନୁ। 2001 ମସିହାରୁ ଆମେ ଧାରାବାହିକ ଭାବରେ କରୁଛୁ, କେବଳ କରୋନା ଦିବସ ଛାଡ଼ିଦେଲା ପରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଏଇଟା ଦଳୀୟ ସାଙ୍ଗଠନିକ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବାର, ନବୀନଙ୍କ ବାର୍ତ୍ତା ପହଞ୍ଚିବାର ଏ ଗୋଟେ ଜରିଆ ବା ମାଧ୍ୟମ। ବିଧାୟକ ଯେଉଁ ଅବସ୍ଥା ତାଙ୍କ ଦେହ ତାକୁ ଆମେ ଆଣିକି ଏଭଳିଆ ପଦଯାତ୍ରା କରି ଗରମରେ ଯେଉଁ ଅବସ୍ଥା ଠିକ୍ ହେବ ନା କଥା, ଘର ପାଖ କି ଘର ଦୂର କଥା ନୁହେଁ। ଜିନିଷଟା ହେଉଛି ତାଙ୍କ ପ୍ରତି ଦେହ ସ୍ୱାସ୍ଥ୍ୟଗତ ଯେଉଁ ଅସୁବିଧା ରହୁଛି ତାକୁ ଆମେ ଏଇଭଳିଆ ଗରମରେ ଏକ୍ସପୋଜ୍ କରିବାକୁ ଚାହୁଁଛୁ।